ଅତୁଳନୀୟ କ୍ଷତି ଘଟିଛି ପାଟିରେ ଭାଷା ନାହିଁ ମୋତେ ତ ବ୍ୟକ୍ତିଗତ କ୍ଷତି ହେଲା ଭଳିଆ ଲାଗୁଛି ବିଜୟ ସାର୍ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଏବଂ ମୋର ପ୍ରଥମ ଫିଲ୍ମ ମଧ୍ୟ ତାଙ୍କଠାରୁ ପାଖରୁ ଆରମ୍ଭ କରିଥିଲି ମୋ ଭଳି ଅନେକ ଜଣ ବର୍ତ୍ତମାନ ସମୟର କଳାକାରମାନେ ତାଙ୍କ ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ପିଲାବେଳୁ ଆମେ ତାଙ୍କୁ ଦେଖି ଆସିଛୁ ପର୍ଦ୍ଦା ଉପରେ ଏବଂ ଆମ ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ଥିଲେ ଆଦର୍ଶ ଥିଲେ ବର୍ତ୍ତମାନ ଭାଷା ନାହିଁ କହିବା ପାଇଁ ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ଚିନ୍ତା କରିପାରୁନି ଆପଣମାନଙ୍କ ସାମ୍ନାରେ କ'ଣ କହିବି ଏତେ ଅନୁଭୂତି ଅଛି ଏତେ ଘଟଣା ଅଛି କହିବା ବି ମୁସ୍କିଲ ଆପଣମାନଙ୍କ ସାମ୍ନାରେ ଏବଂ ଆମେ ସମସ୍ତେ ଆଶା କରିଥିଲୁ ଯେ ସେ ଖୁବ୍ ଜଲ୍ଦି ଭଲ ହେଇକି ଫେରିବେ ଆମମାନଙ୍କ ଗ୍ରହଣକୁ କିନ୍ତୁ ଆଜିର ନ୍ୟୁଜ୍ ଆଜିର ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମୁଁ ବିଜୟ ସାର୍ଙ୍କୁ ଜଣେ ବ୍ୟକ୍ତି ହିସାବରେ ଜାଣିଛି ଅତ୍ୟନ୍ତ ଆମାୟିକ ଅତ୍ୟନ୍ତ ସ୍ନେହୀ ଯିଏକି ପାଖରେ ବସିକି ଖୁଆନ୍ତି ସେଟ୍ରେ ଯେତେବେଳେ ବିରତି ହୁଏ ତା ପାଖରେ ଡାକିକି ବସାନ୍ତି ପାଖରେ ଖୁଆନ୍ତି ସେଭଳି ଜଣେ ବ୍ୟକ୍ତି ମୁଁ ଜାଣିଛି ଜଣେ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ଜାଣିଛି ଏବଂ ଜଣେ ଅଭିନେତା ହିସାବରେ ମୁଁ କହିବି ଯେ ସେଭଳି ଅଭିନେତା ଓଡ଼ିଶାକୁ କେହି ମିଳିବେନି ସେଭଳି ଅଭିନେତା ମାନେ ଏତେ ବଡ଼ କ୍ଷତି ଘଟିଛି ସେ କ୍ଷତି ଓଡ଼ିଶା ସିନେମା ଜଗତ ପାଇଁ କେବେ ସେ କ୍ଷତି ଭରି ହେବ।